ଦୁଇଟି ଯାକ ଦଳ ଯାହାକୁ ଦେଖିବୁ ଦେଖେ ସବୁ ଦୁଇ ଜଣ ଏକ, ଯାହାକୁ ଦେଖିବୁ ଦେଖେ। କଥା ହେଲା ଓଡ଼ିଶାରେ ଯେଉଁ ବିଜୁ ଜନତା ଦଳର ନେତାମାନେ ଅଛନ୍ତି କି ତାଙ୍କ ମନ୍ତ୍ରୀ ଯନ୍ତ୍ରୀ ତନ୍ତ୍ରୀ ମନ୍ତ୍ରୀ ଯନ୍ତ୍ରୀ ତନ୍ତ୍ରୀ ଏ ତିନୋଟି କି ଡର ହେଉଛି ଇନକମ୍ ଟ୍ୟାକ୍ସ ଇଡି ଆଉ ସିବିଆଇ ଏ ତିନୋଟି କି ଡର ବିଜେଡ଼ି କି ବିଜେପିରେ ଯେଉଁ ଓଡ଼ିଶାରେ ଅଛନ୍ତି ନେତାମାନେ ଅଛନ୍ତି ସେମାନଙ୍କୁ ତାଙ୍କର କ୍ରାଇମ ବ୍ରାଞ୍ଚ GST ଭିଜିଲାନ୍ସ ତାଙ୍କୁ ତିନି ଡର ଆଙ୍କୁ ତିନି ଡର ଏ ଯେଉଁ ତିନି ତିନିରେ ପ୍ଲସ୍ ମାଇନସ୍ କ୍ୟାନସେଲ୍ କରିକିରି ଯୋଡ଼ି ହେଇଯାଇଛନ୍ତି ମାଇଚି ବଞ୍ଚଳିଆ ଯୋଡ଼ି ହେଇଗଲେ। କ'ଣ ତମେ ଆମକୁ ଧରିବାନି ଆମେ ଯାହା ଲୁଟି ଖାଇବୁ ଆମ ଲୋକ ଯାହା ଲୁଟି ଖାଇବା ଖାଇବେ ବିଜେଡ଼ି ବାଲା ଯାହା ଲୁଟି ଖାଇବାଟା ଖାଇବେ କିଏ କା ଗୋଦୁଡ଼ିଲ ମୁତୁରିଲ ତୁଇ ମୁତୁରି କି ମୁଁ ମୁତୁରି ହେଁସ କିଏ ପାଇଁ ଧୋଇବା ଏଇଟା ହେଲା ଷ୍ଟାଇଲ। ଦ୍ୱିତୀୟ ପାର୍ଟଟା ହେଲା ଇଏ ଡର ଦ୍ୱିତୀୟ ପାର୍ଟଟା ହେଲା ତମେ ଦହରି ଦିଲ୍ଲୀରେ ଆମେ MP ଭୋଟ୍ କରିବୁ ଦିଲ୍ଲୀରେ MP ଭୋଟ୍ କରିବୁ ଓଡ଼ିଶାରେ MLA ଭୋଟ୍ ଲୋଡ଼ା ଦିଲ୍ଲୀରେ MP ଲୋଡ଼ା ତାଙ୍କୁ ଏଇଠୁ ଓଡ଼ିଶା ପାଇଁ ବିଜୁ ଜନତା ଦଳ ପାଇଁ MLA ଲୋଡ଼ା BJP ପାଇଁ MP ଲୋଡ଼ା ଏ ତ ମେଣ୍ଟ ତ ସରିଛି ଡିଲ୍ ସରିଛି ଅଲରେଡ଼ି କିଏ କେଉଁ ଛିଡ଼ା ହେବେ କ'ଣ ହେବେ ସରିଯାଇଛି କିଛି ଅସୁବିଧା ହଁ 9 ବର୍ଷ ଆଙ୍କେ ଲଢ଼ାଲଢ଼ି ହେବେ ଯେଉଁଠି ଯେଉଁ ସିଟ୍ଟା BJP କି ହ୍ୟାଣ୍ଡ ଓଭର କରିବେ ଆଙ୍କେ MP ଆଙ୍କେ ସିଟ୍ ଏପଟ ସେପଟ କରିବେ ପଇସା ଦେବେନି କ୍ୟାଣ୍ଡିଡ଼େଟ୍ ଦେବେ ପଇସା ଦେବେନି ଅଘୋଷିତ ମେଣ୍ଟ ମେଣ୍ଟ ପାଇଁ ପ୍ରୟାସ କରିବେ ନହେଲେ ବି ଅଘୋଷିତ ମେଣ୍ଟ କରିବେ ଲୋକଙ୍କୁ ଭୁଆଁ ବୁଲାଇବେ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏ ଅଘୋଷିତ ମେଣ୍ଟ ଲୋକ ଆଉ ଏଥର ଜାଣିସାରିଲେଣି ଏ ପାର୍ଲାମେଣ୍ଟ ଇସ୍ୟୁରେ ଯେଉଁ ନୋ କନଫିଡେନ୍ସରେ କ'ଣ ପାଇଁ ନୋ କନଫିଡେନ୍ସ କଥା କହିଲି କ୍ଷୀର କ୍ଷୀର ପାଣି ପାଣି ହେଇଯାଇଛି ଏବେ BJD ପ୍ରମାଣିତ କରିଦେଲା ଗୋଟିଏ କଥା ତାଙ୍କେ ଏପ୍ରୋଚ୍ ନ କରୁ ରିକ୍ୱେଷ୍ଟ ନ କରୁ ଆଙ୍କେ ଘୋଷଣା କଲେ କ'ଣ ପାଇଁ BJP ଯେଉଁ କଂଗ୍ରେସ ଲୋକ ହଉ କି ଯେକୌଣସି ଦଳ ଲୋକ ହଉ ଯଦି ଏମାନେ ଯିବେ BJD କି ସାଡ଼େ କିଛି BJP ଆଡ଼େ ଯାଉଥିଲେ ସେଟାକୁ ଅଟକିଗଲେ ଆରେ ଆଙ୍କେ ଯିଏ ଆଙ୍କେ ଆଙ୍କେ ଚୋର ମଚା ସୋର ସେଇଥିପାଇଁ ଲୋକ ଅଟକିଗଲେ ସିଆଡ଼େ ଏବେ କଂଗ୍ରେସ ଆଡ଼େ ଆସିଲେଣି BJDର କିଛି ଯାଉଥିଲେ BJP କି BJPର କିଛି ଆସୁଥିଲେ BJD କି ଏ ଯେଉଁ ଦିଆ ନିଆଁ ଆଙ୍କର ସେଟିଂ ହେଉଥିଲା ଏବେ ଲୋକ ଚେକ୍ ହେଇଗଲେ ନା ଆଉ କୁଆଡ଼େ ଯିବାଟା ଠିକ୍ ହେବନି କଂଗ୍ରେସ ଠିକ୍ ଥିଲା ଆଗରୁ ଠିକ୍ ଥିଲା ଏବେ ଠିକ୍ ଅଛି।